ଓଡ଼ିଶା ସରକାର ତ ମୋତେ ନ୍ୟାୟ ଦେଇପାରିଲେନି। ମୁଁ ଯଦି ମୋଦିଜୀଙ୍କ ପାଖରୁ ନ୍ୟାୟ ଆଶାରେ ଯାଉଛି ମାନେ ଅଟକେଇବାର ମାନେ କ'ଣ? ଏ ପଛରେ କେଉଁ ପ୍ରଭାବଶାଳୀ ଲୋକଙ୍କ କଥାରେ ମୋତେ ଅଟକା ହେଉଛି? ପିହୁ ମାଙ୍କ କୋହ ପ୍ରତି ସମ୍ବେଦନହୀନ ରାଜ୍ୟ ସରକାର ପିଏମ୍ଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାକୁ ଯିବା ବେଳେ ବାଧା ଦେଲା ପୋଲିସ। 4 ବର୍ଷ ଧରି ଝିଅକୁ ଫେରି ପାଇବା ପାଇଁ ସଂଘର୍ଷ କରୁଛନ୍ତି ମୋନାଲିସା। ବାରମ୍ବାର ନ୍ୟାୟ ଲଢ଼େଇରେ ବାଧକ ସାଜି ପୋଲିସ ହରାଇଛି ଭରସା। 4 ବର୍ଷରୁ ଅଧିକ ସମୟ ଧରି ପାଗଳି ଭଳି ଝିଅକୁ ଖୋଜୁଥିବା ମା ଚାହୁଁଥିଲା ପ୍ରଧାନମନ୍ତ୍ରୀଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିବ। ରାଜ୍ୟ ସରକାର, ପୋଲିସ ପ୍ରଶାସନ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ଛଳନା କରିବା ପରେ ନିରାଶ ମା ପିଏମ୍ଙ୍କୁ ଭେଟି ଦୁଃଖ ଶୁଣାଇବାକୁ ଚାହୁଁଥିଲା। ନିଜ ଜିଲ୍ଲା ଯାଜପୁରର ଚଣ୍ଡିଖୋଲକୁ ପ୍ରଧାନମନ୍ତ୍ରୀ ଆସୁଥିବା ଜାଣି ଗୁହାରି ଜଣାଇବାକୁ ଘରୁ ବାହାରିଥିଲେ ମୋନାଲିସା ନାୟକ। ହେଲେ ବିଞ୍ଝାରପୁର ଛକ ନିକଟ ଦମୟନ୍ତୀ ବାଟ ଆଗରେ ତାଙ୍କ ବାଟ ଉଗାଳିଥିଲା ବିଞ୍ଝାରପୁର ପୋଲିସ। 4 ବର୍ଷ ହେଲାଣି ମୁଁ ଯେଉଁ ଅନ୍ତସନ୍ତ ହେଉଛି ଏଠି ସେଠି ଯାଉଛି, ଓଡ଼ିଶା ସରକାର ତ ମୋତେ ନ୍ୟାୟ ଦେଇପାରିଲେନି। ମୁଁ ଯଦି ମୋଦିଜୀଙ୍କ ପାଖରୁ ନ୍ୟାୟ ଆଶାରେ ଯାଉଛି ମାନେ ଅଟକେଇବାର ମାନେ କ'ଣ? ଏ ପଛରେ କେଉଁ ପ୍ରଭାବଶାଳୀ ଲୋକଙ୍କ କଥାରେ ମୋତେ ଅଟକା ହେଉଛି? ଗୋଟେ ମାଆର କୋହ ପ୍ରତି ଏତେ ସମ୍ବେଦନହୀନ କିପରି ହୋଇପାରୁଛନ୍ତି ରାଜ୍ୟ ସରକାର? ଗତ ମାସରେ ବି ପ୍ରଧାନମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ଦିନ ମୋନାଲିସା ତାଙ୍କୁ ଭେଟିବାକୁ ଯାଉଥିବା ବେଳେ ଢେଙ୍କାନାଳ ପୋଲିସ ତାଙ୍କୁ ଅଟକ ରଖିଥିଲା। ସେଥିପାଇଁ ମୋନାଲିସା ଜିଲ୍ଲା ପ୍ରଶାସନକୁ ପତ୍ର ଲେଖି ପିଏମ୍ଙ୍କୁ ଭେଟି ଗୁହାରି ଜଣାଇବାକୁ ଅନୁମତି ମାଗିଥିଲେ। ହେଲେ ନିଷ୍ଠୁର ପ୍ରଶାସନ ସାହାଯ୍ୟ କରିବା ତ ଦୂରର କଥା, ନ୍ୟାୟ ପାଇଁ ଲଢ଼େଇ ରାସ୍ତାରେ ବାଧକ ସାଜିଥିଲା। ପ୍ରଥମେ ଯେତେବେଳେ ଆମେ ସମ୍ବଲପୁର ଗ୍ରସ୍ତ କରିଥିଲେ ମୋଦିଜୀ, ସେତେବେଳେ ଯାଇଥିଲୁ ବାଟରେ ଅଟକେଇଥିଲେ ଗୋବିନ୍ଦପୁର ଥାନାର, ଅଟକେଇକି ମୋତେ ଜବରଦସ୍ତ ସେଠି ବି ଛାଡ଼ି ନଥିଲେ। ମୁଁ ବି କାଲି ଇଣ୍ଟିମେସନ୍ କଲେକ୍ଟରଙ୍କ ଦ୍ୱାରା ଦେଇକି ଆସିଥିଲି। ଆଜି ମୋତେ ଯେମିତି ହଇରାଣ ହରକତ ନ କରନ୍ତୁ ବୋଲି ପୋଲିସ ଡିପାର୍ଟମେଣ୍ଟ ମୋତେ ବିଞ୍ଜାରପୁର ପାଖରେ ଅଟକେଇକି ବସ୍ରୁ ଅଟକେଇକି ଜବରଦସ୍ତ କହୁଛନ୍ତି ଚାଲନ୍ତୁ। 2020 ଅଗଷ୍ଟ ମାସ 9 ତାରିଖ ଗାଁ ଦାଣ୍ଡରେ ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା ପିହୁ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବି କୌଣସି ପତ୍ତା ମିଳିନଥିଲା। ବିଞ୍ଝାରପୁର ଥାନାରେ ଖବର ଦେଇଥିଲେ ବି ପୋଲିସକୁ ଅଭିଯୋଗ ରଖିବା ପାଇଁ 5 ଦିନ ଲାଗିଗଲା। ସେବେଠୁ ଆଜି ଯାଏ ନିଖୋଜ ପିହୁ। ମାଠୁ ଜେଜେମା କାହାରି ଆଖିରୁ ଲୁହ ଶୁଖୁନି। ପିହୁ ମାଙ୍କର ନ୍ୟାୟ ପାଇଁ ଲଢ଼େଇରେ ପୋଲିସ ବାଧା ଦେବା ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ବାରମ୍ବାର ପିହୁ ମାଙ୍କ ନ୍ୟାୟ ଲଢ଼େଇକୁ ଭଣ୍ଡୁର କରିବାକୁ ଉଦ୍ୟମ କରିଆସିଛି ପୋଲିସ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଲୋକସେବା ଭବନ ଯାଏ ବାରମ୍ବାର ଧାରଣା ଅନଶନ ଦେଇଛନ୍ତି ମୋନାଲିସା। ଆଉ ପ୍ରଶାସନ ଓ ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରିତ କରିଛନ୍ତି। ଯାଜପୁରରୁ ଗୁଲସନ ନବାଜ ଖାନଙ୍କ ସହ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।